ଓଳିକି ଆଉ ସବୁ ଭଲ ଟି। ଏଇ ଯେଉଁ ଭିଡ଼ିଓଟା ଏବେ ଦେଖାଉଛି ତାର ଆକ୍ଚୁଆଲି ଇଣ୍ଟ୍ରୋଟା ବନେଇ ନଥିଲି, କାହିଁ କହିଲେ ଅଫିସରୁ ଜଷ୍ଟ ଫେରିଥିଲି, ଫେରିଲା ବେଳକୁ ଭୋଜିଟା ଚାଲିଛି ଆମର, ଆଉ ସେ ଭୋଜିକି ଯିବା ପାଇଁ ଲେଟ୍ ହେଇଗଲାଣି, ଅଲରେଡ଼ି ଭୋଜି ଚାଲିଛି। ଦେଖନ୍ତୁ କେତେ ଜଣଙ୍କର ଭୋଜି ହେଉଛି। ହଁ ମାଲିକ, ମୁଁ ଟିକେ ଲେଟ୍ରେ ଆସି ପହଞ୍ଚିଲି, ଆଉ ରୋଷେଇବାସ ଚାଲିଛି, ଚିକେନ୍ କଷା, ଏଠି ଆଳୁ ଫାଳୁ ଭଜା ହେଇଯାଇଛି, ଆଉ ଭାତ ହେଲାଣି ଟି? ହଁ ଭାତ ହେଇଗଲାଣି, ହଁ ରେଡ଼ି ଆଉ। ଆମେ ପୁରା ଖାଇବା ଟାଇମ୍ରେ ଆସିକି ପହଞ୍ଚିଲୁ ଆଉ, ଲାଗିଯାଇଛି ଆଉ କ'ଣ ଏ ପୋଡ଼ା ରୋଷେଇଆ ଲଗେ ବୁଝିଲେ କ'ଣ କରିବା, ଚାକିରି ବାକିରି କଥା, ଲେଟ୍ରେ ଆସିକି ପହଞ୍ଚି ଆଉ, ଚିକେନ୍ ପୁରା ଘଣ୍ଟା ଚାଲିଛି, ମସ୍ତ ହେଇଛି ଆଉ, ଖାଲି ନ ପଡ଼ିଲେ ହେଲା ଆଉ ନା କ'ଣ। କ'ଣ ପୋଡ଼ା ମିସ୍ତ୍ରୀ ରୋଷେଇବାସ ସହିତ ମଜା ଥଟା ଚାଲିଥିବ, ଗପ ସପ ଚାଲିଥିବ, ରୋଷେଇ ଚାଲିଥିବ, ଆଇ ତ ମଜା ଆଉ, ଏଇ ତ ଜୀବନ ଦକ୍ଷିଣ ପବନ। କାଠ ଚୁଲିର ଚିକେନ ଆଉ କାହିଁ କହୁଛ, କ'ଣ ପଡ଼ିଲା ଏଇଟା? ଚିକେନ୍ ମସଲା ବାକି ତ ଆଇଟମ୍ ପଡ଼ିଯାଇଛି, ତମେ ଆସି ଆଗରୁ ବାକି ଆଇଟମ୍ ସବୁ ପଡ଼ିଯାଇଛି, କିଛି ନାହିଁ ନା? ଆଉ କ'ଣ କରିବା, ସମୟର ଅଭାବ ଆଉ। ହଁ ହଉ, ଚିକେନ୍ ଟେକ୍ସଚର୍ଟା ଦେଖିପାରୁଥିବି, କ'ଣ କହୁଛୁ କହ? ନାଇଁ କ'ଣ, ହଁ ଡାକି ଚୁକି ବୁଢ଼ା ଲୋକ ଭଳିଆ ବହିଛୁ, ଶୀତ ହେଉଛି, ଭାତ ପୁରା ରେଡ଼ି ହେଇକି ଥୁଆ ହେଇଛି, ଏବେ ପଡ଼ିବ ଆଳୁ, ଚିକେନ୍ ବଡ଼ ବଡ଼ ପିସ୍ ହେଇଯାଇଛି ନା, ଦୁଇ ପିସ୍ ଖାଇବ ପେଟ ଥଣ୍ଡା ରହିବ। ଆରେ ଆଳୁଟା ଆଉ ଟିକେ ପରେ ପକେଇଦେଲେ ନା, ନା ଆଳୁ ହଁ ଫିଟିଯିବ, ଫିଟିଯିବ ଚିକେନ୍ ଫିଟିଯିବ, ନା ଚିକେନ୍ କେଉଁଠି ଫିଟିବ, କେତେବେଳେ ପଡ଼ିଲାଣି, କୋଡ଼ିଏ ପଚିଶ ମିନିଟ୍ ପଡ଼ିଲାଣି, ଆଳୁ ତ ଛାଣି ଦେଇଛୁ ନା, ଛାଣି ଦେଇଛୁ ନା, ନାଇଁ ନାଇଁ ଠିକ କଥା କହୁଛୁ, ବାଲି ଫାଲି ଲାଗିଥିବ। ଆରେ କ'ଣ ଆଳୁ ଦମ କରୁଛୁ ନା ଚିକେନ୍ କରୁଛୁ? ଆ ଦଶ କିଲୋ ଚିକେନ୍ ଗାଁଟେ ଆଇଲେ ବିରିୟାନୀ ମିସ୍ତ୍ରୀ ଚିକେନ୍ ଆଳୁ କେତେ ସମୟ କ'ଣ ଲାଗିବ ଆଉ? ଅଧଘଣ୍ଟା, ଆଉ ଅଧଘଣ୍ଟା ରେଡ଼ି ହେଇଯିବ, ତାପରେ ଖାଇବା ପିଇବା ଆରମ୍ଭ ହବ। ଚିକେନ୍ ପାଖରେ ଭିଡ଼ ଦେଖୁଛନ୍ତି ତ, ଚିକେନ୍ ଏବେ ରେଡ଼ି ପୁରା ଚିକେନ୍ ଝୋଳ, ଏ ପୋଡ଼ା ରୋଷେଇଆ କରୁଛନ୍ତି, ପୋଡ଼ି ନାହାନ୍ତି ଆଜି, ଏଇଟା ରେଡ଼ି ପୁରା ଆଉ। କ'ଣ କେମିତି ଭଲ ହେଇଛି? ଭଲ ପିସ୍ ହେଇଛି ଆଉ, ନାଇଁ ପିଆଜ ଖଣ୍ଡେ ଆସୁଛି, ହଉ ଚାଲୁ ସଂସ୍ଥା। କ'ଣ କହୁନୁ, ଏକ ନମ୍ବର ରୋଷେଇ, ପୋଡ଼ା ରୋଷେଇଆ ବଢ଼ିଆ ହେଇଛି ଆଜି, କେମିତି ପୋଡ଼ି ପାଡ଼ି ବଢ଼ିଆ କରିଦେଇଛନ୍ତି, ପୋଡ଼ା ରୋଷେଇଆ। ଲୁଚି କ'ଣ ଖାଉଛୁ? ହେଇଗଲା ଏବେ ଆମର ଭାତ ବଢ଼ା ହେଇଗଲା, ନିଜେ ଜାଣିଛି କଣ୍ଟା ପିସ୍ ମୁଁ ତ କହୁଛି ଖାଇଛି କଣ୍ଟା ପିସ୍।
ନାଇଁ କତା ପିଇ ଛୋଟ ଦେ ଭାଇ ଖାଲି ଆଳୁ ଖାଲି ଆଳୁ ତୁମେ କ'ଣ ଭାଇ ସବୁତକ ଆଳୁ ସବୁତକ ଆଳୁ ଆଉ କେତେ କେ ଯାଇ ପକେଇଛ ଆଳୁ ଭାଇ ତୁ କହୁଥିଲୁ ଆଉ ପକେଇବା ପାଇଁ ଗରମ ଗରମ ଚିକେନ ରେଡ଼ି ମୁଁ କଣ କହିବି ବାକି ଫିଡ଼ବ୍ୟାକ୍ ଦେବା ପାଇଁ ବହୁତ ଜଣ ଅଛନ୍ତି ପୋଡ଼ା ରୋଷେଇ କର ପୋଡ଼ା ଚିକେନ ଦେଖିବା କେମିତି ଲାଗୁଛି ଚାବି କି ଚାବି ତ ଦେଇଥିଲି ବାଲିକି ପୋଡ଼ା ରୋଷେଇଆ ବଢ଼ିଆ ଚିକେନ କରିଥିଲା ଆଉ ମୁଁ ଟିକେ ଘରକୁ ଆସିଲି ଦାଢ଼ି ଫାଡ଼ି ଟିକେ କାଟିଲି ଆଉ ଦାଢ଼ି ଫାଡ଼ି କାଟିକି ରିଭ୍ୟୁଟା ଦେଲି ଆଉ ହଁ ବାଲିକି ନା ସିନା ପୋଡ଼ା ରୋଷେଇ ରୋଷେଇ ଭଲ କରେ ଆମେ ମଜାରେ ତାକୁ ଚିଡ଼ଉ ପୋଡ଼ା ରୋଷେଇଆ କିନ୍ତୁ ସତରେ ପୋଡ଼ା ରୋଷେଇଆ ନୁହଁ ହଁ ଯେ 20-21 ରାତି ଥରେ ପୋଡ଼ି ଦେଇଥିଲା ଚିକେନ ସେଥିପାଇଁ ଆମେ ତାକୁ ପୋଡ଼ା ରୋଷେଇଆ ବୋଲି ଡାକୁ ଆଉ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମାଲିକେ ବେଟୁଆନ ନା ଭୁଲିବେନି ହଉ ମାଲିକେ ଦେଖା ହେବା ପୁଣି ନେକ୍ସଟ ପ୍ରକାର ଓଡ଼ିକି।